ଆଜିର ଏଇ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଭାଇ ଭଉଣୀମାନେ, ଆଉ ମୋର ଶ୍ରଦ୍ଧେୟ ଅଭିଭାବକମାନଙ୍କୁ ସାଦର ପ୍ରଣାମ। ଶିଶୁ ଭାଇ ଭଉଣୀମାନେ, ଆଜି ତୁମକୁ ଏଇ କାଳାଂଶରେ ବିଭିନ୍ନ ଡାଲିର ପରିଚୟ ବତେଇବି। ଆମେ ସମସ୍ତେ ସବୁଦିନ ଘରେ ଡାଲି ଖାଉ। ତୁମମାନେ ବି ଘରେ ଆଜି ଡାଲି ଖାଇଥିବ ନିଶ୍ଚିତ ଭାବରେ। ଘରେ ମା କି କି ଡାଲି କରନ୍ତି ଆଉ ଡାଲି ଆମେ ସବୁଦିନ କ'ଣ ପାଇଁ ଖାଇଥାଉ, ଡାଲି ଖାଇଲେ ଆମର କି ଉପକାର ହୋଇଥାଏ, ଜାଣିଛ ତୁମମାନେ? ଠିକ୍ ଅଛି, ମୁଁ ଆଜି ତୁମକୁ କହିଦେଉଛି। ବିଭିନ୍ନ ପ୍ରକାର ଡାଲି ଖାଇଲେ ଆମକୁ ପ୍ରୋଟିନ୍ ମିଳିଥାଏ। ପ୍ରୋଟିନ୍ ସହିତ ଆଇରନ୍ ମଧ୍ୟ ମିଳିଥାଏ ଏବଂ ଆମର ପୋଷକ ତତ୍ତ୍ୱ ବଢ଼ିଥାଏ, ପାଚନ ଶକ୍ତି ମଧ୍ୟ ବଢ଼ିଥାଏ। ଏହିସବୁ କାରଣରୁ ଡାଲି ଖାଇଲେ ଆମେ ସୁସ୍ଥ ସବଳ ରହିଥାଉ। ତେଣୁ ପ୍ରତ୍ୟେକ ଦିନ ଖାଦ୍ୟରେ ଆମର ଡାଲିର ନିହାତି ଆବଶ୍ୟକ ଅଛି। କେବଳ ପନିପରିବା, ଭାତ, ରୁଟି ଖାଇଲେ ଆମର ଶରୀରକୁ ଶକ୍ତି ମିଳିବନି, ତା ସହିତ ଆମେ ଡାଲି ମଧ୍ୟ ଖାଇବା ଉଚିତ। ତେଣୁ ଆମ ଖାଦ୍ୟରେ ସବୁଦିନ ଡାଲି ରହିଥାଏ। ଆଜି ଆସ, ଆଜି ମୁଁ ତୁମମାନଙ୍କୁ ବିଭିନ୍ନ ପ୍ରକାର ଡାଲିର ପରିଚୟ ଦେବି। ଦେଖ, ଏଇଠି ମୁଁ ସଜେଇକି ବିଭିନ୍ନ ପ୍ରକାର ଡାଲି ରଖିଛି। ଗୋଟି ଗୋଟି କରି ସବୁ ଡାଲିର ନାଁ କହିଦେବି, ତୁମେ ଦେଖିବ। ଏଇଟା ହେଉଛି ମସୁର ଡାଲି। ମସୁର ଡାଲିକୁ ସମସ୍ତେ ଜାଣିଛ, ସମସ୍ତଙ୍କ ଘରେ ଏଇଟା ପରିଚିତ। ମସୁର ଡାଲି କମଳା ରଙ୍ଗର ଛୋଟ ଛୋଟ ଫାଳ ହେଇଛି, ଏଇଟା ହେଉଛି ମସୁର ଡାଲି। ତା ପାଖରେ ଅଛି ରାଜମା ଡାଲି। ଏଇଟା ହେଉଛି ରାଜମା ଡାଲି। ତା ପାଖରେ ଅଛି ବିରି। ଏଇଟା ହେଉଛି ଗୋଟା ବିରି, କଳା ବିରି। ତା ପାଖରେ ଅଛି ଏଇଟା ଧଳା ବିରି। ଏହି ବିରିକୁ ଆମେ ଫାଳ କରିଦେଲା ପରେ ଡାଲି ହେଇଯାଏ। ଆକୁ ଆମେ ଡାଲି କରି ଖାଉ। ଆଉ ବିରିକୁ ଆମେ କ'ଣ କରି ଖାଇଥାଉ ନା, ବିରିକୁ ମା କ'ଣ କରନ୍ତି, ଭିଜେଇକି ପିଠା କରନ୍ତି, ପାମ୍ପଡ଼ କରନ୍ତି ଆଉ ଚକୁଳି ପିଠା କରନ୍ତି ନା ମା ଚାଉଳ ପିଠିରେ। ଆଉ ଆମେ ଡାଲି କରି ଖାଇଥାଉ। ତାପରେ ଆସିବା ମୁଗ ଡାଲି। ଏଇଟା ହେଉଛି ମୁଗ ଡାଲି। ଏଇଟା ହେଉଛି ଗୋଟା ମୁଗ। ଦେଖ, ଏଇଭଳି ଭାବରେ ଗୋଟା ମୁଗ ଆସିଥାଏ। ଆମେ ୟାକୁ ଭାଜି ଦେବୁ। ଭାଜିକି ଚକିରେ ପେଷେଇଲା ପରେ ଏଇ ଡାଲି ଏଇଭଳି ହେଇଥାଏ, ଫାଳ ଡାଲି ହେଇଥାଏ। ଆଉ ଏଇ ଫାଳ ଡାଲିକି ଆମେ ଖାଇଥାଉ, ମୁଗ ଡାଲି। ତାପରେ ଆସିବା ହରଡ଼ ଡାଲି। ହରଡ଼ ଡାଲି, ଏଇ ହରଡ଼ ଡାଲିଟା ପ୍ରାୟତଃ ସମସ୍ତଙ୍କ ଘରେ ସବୁଦିନ ହେଇଥାଏ। ସବୁ ପ୍ରକାର ଡାଲି ଅପେକ୍ଷା ପ୍ରତ୍ୟେକ ଦିନ ହରଡ଼ ଡାଲିଟିକୁ ମା କରିଥାନ୍ତି। ଅନ୍ୟାନ୍ୟ ଡାଲି ଗୁଡ଼ିକ କେଉଁ କ୍ୱଚିତ୍ କୌଣସି ଦିନ ସେମାନେ କରିଥାନ୍ତି। ତାପରେ ଆସିଲା କୋଳଥ ଡାଲି। ଏଇଟା ହେଉଛି କୋଳଥ ଡାଲି। କୋଳଥକୁ ସେମିତି ଗୋଟା କୋଳଥକୁ ଭାଜି ଚକିରେ ରଗଡ଼ି ଦେଲା ପରେ ଏଇଭଳିଆ ଫାଳ କୋଳଥ ଆସିଥାଏ। ଆମେ ତାକୁ ଡାଲି କରି ଖାଉ। ତାପରେ ଆସିଲା ବୁଟ ଡାଲି। ବୁଟ ଡାଲି, ଯେଉଁଟାକୁ ଏପଟେ ଚଣା ଡାଲି ବୋଲି କହିଥାନ୍ତି, ଏଇଟା ହେଲା ସେଇ ବୁଟ ବା ଲାଲ ଚଣା। ଏଇ ଲାଲ ଚଣାକୁ ଚୋପା ଛଡ଼େଇ ଦେଲା ପରେ ଏଇଭଳିଆ ଡାଲିଟା ଆସିଥାଏ, ଫାଳ ଡାଲି। ଆକୁ ଡାଲି କରି ଖାଆନ୍ତି ଆଉ ପରିବା ପତ୍ର ମଧ୍ୟ ଦେଇକି ତରକାରୀ କରନ୍ତି। ଆଉ ଜାଣିଛ ଗୋଟେ ଭଲ କଥା? ତୁମେମାନେ ଯେଉଁ ପକୁଡ଼ି ଖାଇବାକୁ ଭଲ ପାଅ ନା, ସମସ୍ତେ ପକୁଡ଼ି ଖାଇବାକୁ ଭଲ ପାଅ ନା, ଏଇ ପକୁଡ଼ି ଏଇ ବୁଟ ଡାଲି ବା ଚଣା ଡାଲିକୁ ଗୁଣ୍ଡ କରିଦେଲା ପରେ କ'ଣ ହୁଏ ନା, ସେ ଯେଉଁ ବେସନ ହୁଏ, ସେଇ ବେସନରେ ଆମେ ପକୁଡ଼ି ତିଆରି କରିଥାଉ। ଏବେ ଦେଖିଲ ତ ପିଲାମାନେ, ଏଠି ମୁଁ ସବୁ ଡାଲିକୁ ଦେଖାଇଦେଲି। ଆଉ ଥରେ ତୁମକୁ ମୁଁ କହିଦେଉଛି ସବୁ ଡାଲିର ନାଁ ଗୁଡ଼ିକ। ଦେଖ, ଏଇଟା ହେଲା ବିରି ଡାଲି। ଆର ନାଁ କ'ଣ? ବିରି ଡାଲି। ରାଜମା ଡାଲି। ଏଇଟା ହେଲା ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି। ମୁଗ ଡାଲି ଏଇଟା ବି ସେଇ ବିରି ଡାଲି, ଚଣା ଡାଲି, କୋଳଥ ଡାଲି। ଦେଖିଲ ତ ଭାଇ ଭଉଣୀ, ଇଏ ହେଉଛି ଆମର ବିଭିନ୍ନ ପ୍ରକାର ଡାଲି। ଆଉ ଡାଲି ଖାଇଲେ କ'ଣ ଉପକାର ମିଳେ ତୁମକୁ ତ ମୁଁ କହିଲି। ତେଣୁ ତୁମେ ଜିଦି ନ କରି ସବୁଦିନ ମା ଡାଲି ଦେଲେ ଖାଇଦେବ। ଖାଇଦେଲେ ତୁମର ଦେହ ସୁସ୍ଥ ରହିବ ଆଉ ଦେହ ଭଲ ରହିବ। ହେଲା, ଠିକ୍ ଅଛି, ରହୁଛି। ଆସନ୍ତା ଭିଡ଼ିଓରେ ପୁଣି ଅନ୍ୟ ଏକ ପାଠ ନେଇକି ଆସିବି।